ଆଜିଠୁ ଆରମ୍ଭ କରି ଛଅ ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଭସାଣିରେ ବି ରାତି ବାରଟା ପର୍ଯ୍ୟନ୍ତ ଆପଣ ମ୍ୟୁଜିକାଲ ଜିନିଷ ବଜାଇ ପାରିବେ। ତାପରେ ଯେଉଁ କହନ୍ତି ପାରମ୍ପରିକ ବାଦ୍ୟଯନ୍ତ୍ର ନେଇକରି ଆପଣ ଭସାଣି କରିପାରନ୍ତି। ଆମର ଏଇ ଯେଉଁ ପୁଲିସ ବନ୍ଦୋବସ୍ତ ରହିଛି, ଏଇ ଟୋଟାଲ ବନ୍ଦୋବସ୍ତରେ 55 ପ୍ଲାଟୁନ୍ ଫୋର୍ସ, ଆଡ଼ିସନାଲ ଡିସିପି ଡିସି ରାଙ୍କର 6 ଜଣ ଅଫିସର, ଡିଏସ୍ପି ରାଙ୍କର 40 ଜଣ ଅଫିସର, ପ୍ରାୟ 55 ଇନ୍ସପେକ୍ଟର, ପାଖାପାଖି 300 ସବ୍ ଇନ୍ସପେକ୍ଟର ଏଏସ୍ଆଇ, 84 ହାବିଲଦାର, 600 ଉର୍ଦ୍ଧ୍ୱ କନଷ୍ଟେବଲ ଆଉ ଟ୍ରାଫିକ୍ କନଷ୍ଟେବଲ, 700 ହୋମଗାର୍ଡ଼ ଆଉ 700 ଉର୍ଦ୍ଧ୍ୱ ପୋଲିସ ଭଲେଣ୍ଟିୟର ମୁତୟନ ହେବେ। କାହିଁ ସେଇଥିପାଇଁ ଆଜିର ଏ ବ୍ରିଫିଂ ପ୍ୟାରେଡ଼ ଥିଲା। ମୋର ଦୃଢ଼ ବିଶ୍ୱାସ, ଯେମିତି 2 ବର୍ଷ ପରେ ଲୋକ ଉତ୍ସାହର ସହିତ ପୂଜା ପାଳନ କରିବେ, ସେମିତି ଏ ଚ୍ୟାଲେଞ୍ଜକୁ ଉତ୍ସାହର ସହିତ କର୍ମନିଷ୍ଠାର ସହିତ ଫେସ୍ କରିବାକୁ କମିଶନରେଟ୍ ପୋଲିସ ବଦ୍ଧପରିକର ଆଉ କମିଶନରେଟ୍ ପୋଲିସ ନିଶ୍ଚୟ କରିବ। ପୋଲିସର ବ୍ୟବହାର ଉପରେ କେମିତି ରହିବ? ଆଜି ଯେତେବେଳେ ବ୍ରିଫିଂ ହେଲା, ପ୍ରଥମ କଥା ହେଲା ଯେ ପୂଜା ଦେଖିବାକୁ ଆସିଥିବା ଲୋକ ଫ୍ରେଣ୍ଡଲି କ୍ରାଉଡ଼, ତା ଭିତରେ କିଛି ବ୍ୟତିକ୍ରମ ରହିପାରେ, ଆପଣ ଜାଣିଛନ୍ତି ବେଳେବେଳେ ମଦୁଆ ଉପଦ୍ରବ କରନ୍ତି, ତେଣୁ ନିର୍ଦ୍ଦେଶ ରହିଲା ଆମର ପୋଲିସ ଭାଇମାନଙ୍କର ବ୍ୟବହାର ଉତ୍ତମ ରହିବ, ସହୃଦୟ ରହିବ। ତା ଅର୍ଥ ନୁହେଁ ଯେଉଁ ଲୋକ ମୁକ୍ତ ଭାବରେ ଆଇନକୁ ଭଙ୍ଗ କରିବାକୁ ଚେଷ୍ଟା କରିବ, ମଦ ପିଇ ଉତ୍ପାତ ହେବ, ତା ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଥିରେ ପୋଲିସ ଭାଇମାନେ ପଛେଇବେ। ସାର୍, ସିସିଟିଭି ସର୍ଭିଲାନ୍ସର କଥା ଯଦି କହିବା, ଆମେ କିଛି ପାଦ ଆଗେଇଛେ, ତ ଏଇ ଦଶହରାରେ କେତେ ହେଲ୍ପଫୁଲ୍ ହେବ, କେତେଟା ସିସିଟିଭି ଏବେ ସୁଦ୍ଧା ଲାଇଭ୍ ଅଛି? ଆମର ଜାଣିଛନ୍ତି ଯେ କିଛି ଦିନ ତଳେ ଆମର କଟକ ଡିସିପି ଆଉ ବିଶେଷ କରି କଟକ ଜନସାଧାରଣଙ୍କର ଯେଉଁ ସହଯୋଗରେ, ଯେଉଁ ସହଭାଗିତା କାର୍ଯ୍ୟକ୍ରମରେ ଆମେ କଣ୍ଟ୍ରୋଲ ରୁମ୍ ଯେଉଁଟା କିଛି ଦିନ ତଳେ, ପ୍ରାୟ ବର୍ଷେ 1.5 ବର୍ଷ ତଳେ ଆରମ୍ଭ କରିଥିଲୁ, ତାକୁ ଆହୁରି ଭଲ ଭାବରେ କରିଛୁ। ପ୍ରାୟ 300ରୁ ଉର୍ଦ୍ଧ୍ୱ ସିସିଟିଭି ଲାଗିଲାଣି, ମୁଁ ଯେତିକି ଜାଣିଛି ମୁଖ୍ୟ ମୁଖ୍ୟ ଅଞ୍ଚଳରେ ଲାଗିଛି, କିଛି ମେଢ଼ ବି ତାଙ୍କର ସିସିଟିଭି ଲଗାଇଛନ୍ତି। ତେଣୁ ଏଇ ଯେଉଁ ସିସିଟିଭି ମେକାନିଜମ୍ଟା ରହିଛି, ତା ବ୍ୟବସ୍ଥା ଆମେ ପୁଲିସ କଣ୍ଟ୍ରୋଲ ରୁମ୍ରେ ଦେଖିପାରୁ, ତେଣୁ ଏଇ ବ୍ୟବସ୍ଥା ଏଥର ଆମକୁ ଆହୁରି ସହାୟତା କରିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଆମର କଣ୍ଟ୍ରୋଲ ରୁମ୍ରେ ଗୋଟେ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ ରହିବ, ଯେଉଁଠି ଲୋକ ବସିବେ ସେଠି VHF କମ୍ୟୁନିକେସନ୍ ରହିବ, ସେମାନେ ଅବଜର୍ଭ କରିବେ ବିଭିନ୍ନ ଇମ୍ପୋର୍ଟାଣ୍ଟ ଛକର ବ୍ୟବହାର, ଲୋକଙ୍କ ବ୍ୟବହାର, ମେଢ଼